ମର୍ଣ୍ଣିଂ, ଆଜି ଏଇଟା ମୋର ସେକେଣ୍ଡ ଭ୍ଲଗ୍ ହେଇଗଲା। ଆଉ ସେକେଣ୍ଡ ଭ୍ଲଗ୍ରେ ଆଜି ମୁଁ ଦେଖିବି ଆମ ଗାଁର କ'ଣ କ'ଣ ଆଜି ରାତି ସୁଦ୍ଧା ହେଉଛି, ମୁଁ ତ ଜାଣିନି କ'ଣ ହବ ଆଜି। ଯାହା ହେଲେ ପ୍ରୋଗ୍ରାମ ହବ ଆଜି ଗାଁର ଛୋଟ ଛୋଟ ଦିନ, ଆଜି ଲାଷ୍ଟ ଶେଷ ଦିନ ପ୍ରସେସନ୍ ତ ହବ। ଆଉ କ'ଣ କ'ଣ ବହୁତ ଦୂରେ ହବ, ଦେଖାଯାଉ କ'ଣ ହବ। ଆଜି ମୋର ଦେହ ବି ଟିକେ ଖରାପ ଅଛି, ଦେଖାଯାଉ କ'ଣ ହେଉଛି। ଟିକେ ସିନାଏ ଥଣ୍ଡା ଟିକେ ହେଇଯାଇଛି, ଥଣ୍ଡା ହେଲେ ବି ଆଜି ନାଚିବି ମୁଁ, ଯଦି ପ୍ରସେସନ୍ ହେଲେ ତାହେଲେ ବି ନାଚିବି। ଆଉ ଗାଁର ସମସ୍ତେ ଲୋକ ଆଜି ଉତ୍ସାହିତ ଅଛନ୍ତି, ଝୋଟି ଡ୍ୟାନ୍ସ କମ୍ପିଟିସନ୍ ଆଜି ହେବାର ଅଛି। ଆଉ ଓନ୍ଲି ଗାର୍ଲସ ମାନଙ୍କର ହବ, ଆଉ କାହାର ନାହିଁ, ଦେଖାଯାଉ କ'ଣ। ଏବେ ଗାଁରେ ଝୋଟି ପ୍ରତିଯୋଗିତା ଶେଷ ହୋଇଯାଇଛି। ଏବେ ଗ୍ରାମର କୁଇଜ୍ କମ୍ପିଟିସନ୍ ଆରମ୍ଭ ହେବ। ଏବେ ମୁଁ ଆମ ହାଇସ୍କୁଲର ସାଇନ୍ସ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯେ ଏମିତି ଆମ ଗାଁର ଅଧିକାଂଶ ତ ମୋର ଷ୍ଟୁଡେଣ୍ଟ ମଧ୍ୟ ହେବେ, ମା ଭଉଣୀ ଏମିତି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଗିଭ୍ ଏ ବିଗ୍ ହ୍ୟାଣ୍ଡ, ଗୋଟେ ବଡ କରତାଳି ସହ ଆମେ ସମସ୍ତଙ୍କୁ ସ୍ୱାଗତ ଜଣେଇବା। ଏଇ ଏଇ କୁଇଜ୍ କମ୍ପିଟିସନରେ ଚାରୋଟି ଗ୍ରୁପ କରାଯାଇଛି, ଫାର୍ଷ୍ଟ ଏ ଗ୍ରୁପ, ନେକ୍ସଟ ସେକେଣ୍ଡ ବି ଗ୍ରୁପ, ସି ବା ଥାର୍ଡ ଗ୍ରୁପ, ଆମର ଲେଫ୍ଟର ଲାଷ୍ଟରେ ଡି ଗ୍ରୁପ। ପ୍ରତ୍ୟେକ ଗ୍ରୁପ ପାଇଁ ପାଞ୍ଚଟି ପ୍ରଶ୍ନ ସ୍ଥିର କରାଯାଇଛି, ପ୍ରତ୍ୟେକ ଠିକ ଉତ୍ତର ପାଇଁ 2 ନମ୍ବର। ଯଦି କୌଣସି ଗ୍ରୁପ ଠିକ ଉତ୍ତର ଦେଇ ନ ପାରିଲେ ପ୍ରଶ୍ନଟି ସ୍କିପ୍ କରିଯିବ ବା ଚାଲିଯିବ ପରବର୍ତ୍ତୀ ଗ୍ରୁପକୁ। ଯଦି ସେମାନେ ତାର ଉତ୍ତର ଦେଇପାରିଲେ ତାଙ୍କୁ ମିଳିବ ବୋନସ 2 ନମ୍ବର। ଯଦି ପୁଣି ସେଇ ଗ୍ରୁପ ଉତ୍ତର ଦେଇ ନ ପାରିଲେ ପୁଣି ସ୍କିପ୍ କରିବ ତା ପରବର୍ତ୍ତୀ ଗ୍ରୁପକୁ। ସେମାନେ ଯଦି ଆନ୍ସର ଦେଇପାରିଲେ ସେମାନେ ପାଇବେ 2 ନମ୍ବର, ବୋନସ 2 ନମ୍ବର। ଏମିତି ଶେଷ ପର୍ଯ୍ୟନ୍ତ ତାକୁ ଅପସନ୍ ଦିଆଯିବ। ଯଦି ଚାରୋଟି ଯାକ ଗ୍ରୁପ ଆନ୍ସର ଦେଇପାରିଲେ ନାହିଁ, ତାପରେ ଆମେ ପ୍ରଶ୍ନ କରିବା ଆମର ଅଡିଏନ୍ସକୁ। ଯଦି ଅଡିଏନ୍ସରୁ ଆନ୍ସର ଆସିଲା, ଅଡିଏନ୍ସ ମାନଙ୍କ ପାଇଁ ମଧ୍ୟ ଅନୁରୋଧ କରିବି ବିଶେଷ ଚକୋଲେଟ୍ ମଧ୍ୟ ହେଲେ ପୁରସ୍କାର ଦିଆଯାଉ। ତେବେ ପ୍ରତ୍ୟେକ ଗ୍ରୁପ ପାଇଁ ପାଞ୍ଚଟି ପ୍ରଶ୍ନ ଅଛି, ପାଞ୍ଚଟି ପ୍ରଶ୍ନ ସରିଲେ ନେକ୍ସଟ ଗ୍ରୁପର ପୁଣି ପାଞ୍ଚଟି ପ୍ରଶ୍ନ, ଏଇଭଳି ରେସ୍ପେକ୍ଟିଭଲି ଆମର ପ୍ରଶ୍ନ ଉତ୍ତର ଚାଲିବ। ବୁଝିପାରିଲେ ସମସ୍ତେ? ତେବେ ମୁଁ ଅନୁରୋଧ କରିବି ଟିକେ ଚେୟାର ଟାକୁ ଟିକେ ସିକ୍ୱେନ୍ସ ପକେଇବା, ଯେମିତି ଆପଣମାନଙ୍କ ଭିତରେ ଥରେ ଆନ୍ସର ଦେଲା ପରେ ଆଉ ଦ୍ୱିତୀୟ ସୁଯୋଗ ଦିଆଯିବନି। ତେଣୁ ଯାହା ଆପଣ ଆନ୍ସର ଦେବେ ନିଜ ଭିତରେ ଡିସ୍କସନ୍ କରି ଆନ୍ସର ଦେବେ, ଏବଂ ଏଥିପାଇଁ ମଧ୍ୟ ସମୟର ସ୍ଥିର କରିବା। ଆଉ ଗୋଟିଏ ପ୍ରଶ୍ନକୁ ଆମେ ଅନେସେସରି ବହୁତ ସମୟ ନେବାନି, ମ୍ୟାକ୍ସିମମ୍ ଗୋଟିଏ ପ୍ରଶ୍ନ ପାଇଁ 2 ମିନିଟ୍ ସମୟ ଦେବା, ଗୋଟିଏ ପ୍ରଶ୍ନକୁ 2 ମିନିଟ୍ ସମୟ ଦେବା। 2 ମିନିଟ୍ ସମୟରେ ଯଦି ଉତ୍ତର ଦେଲେ ଭଲ, ନହେଲେ ନେକ୍ସଟ ଚାଲିବ। ଗ୍ରୁପ ଏ ପାଇଁ ଲକ୍ଷ୍ମୀଙ୍କ ପିତାଙ୍କ ନାମ କ'ଣ, ଲକ୍ଷ୍ମୀଙ୍କ ପିତାଙ୍କ ନାମ କ'ଣ, ପ୍ରିୟଙ୍କା ପ୍ରିୟଦର୍ଶନୀ ସାହୁ। ଗୋଟିଏ ଗୀତ ଗାଇବାକୁ ଚାହୁଁଛି, ସେହି ଗୀତର ନାଁ ସ୍ୱଚ୍ଛ ଭାରତ। ସପନ ଆଖି ଛୋଟିଆ ଭାବନା ମୋ ନୂଆ କିଛି ଭାରି ବଢିଆ, ସପନ ବହୁ ବଡ ଆଖି।
ଏବେ ଡ୍ୟାନ୍ସ କମ୍ପିଟିସନ ଆରମ୍ଭ ହବ, କେଉଁ ଉପରେ ଯାଉଛି ପ୍ରୟାସ ଥିଲା, ବହୁତ ଦିନ ମୋ ମନରେ ଉଙ୍କି ମାରୁଥିଲା
ଯେଉଁଥିରେ କିଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଆଧ୍ୟାତ୍ମିକ ଚିନ୍ତାଧାରା ଆମ ମନକୁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତେଣୁକରି ଏହାକୁ ଗୋଟେ ଛୋଟ ନିଆଁ ଭାବରେ ନିଆଯାଇଥିଲା। ତେଣୁକରି ମୋର ପରିବାର ବି ମୋତେ କିଛି ବି କହିଥିଲେ, ମୋର ନାୟକ ମାନେ ଯେଉଁମାନେ ଅଛନ୍ତି, ଭାଇ ଯେଉଁମାନେ ଅଛନ୍ତି, ଛୋଟ ମାନେ ବି କହିଥିଲେ ମୋତେ ଯେମିତି କିଛି କର କଥା ପଡ଼ୁ ପ୍ରୋଗ୍ରାମ। ତ ମୁଁ ଚିନ୍ତା କଲି ମୋର ବାପା ସ୍ୱର୍ଗତ ଅରୁବନ୍ଦ ସାହୁ ଏବଂ ମା ସ୍ୱର୍ଗତା ପଦ୍ମାବତୀ ସାହୁ, ସିଏ ବି ଏଇ କାର୍ତ୍ତିକ ମାସରେ ପ୍ରିୟଧାମ ନେଇ ଚାଲିଯାଇଥିଲେ, ତାଙ୍କ ସ୍ମୃତିରେ କିଛି ହେଲେ ଆଜି ଏଇଟା ଛୁଟିଆ ପ୍ରକାଶ କରାସିଲା, କାହିଁକିନା ଏଇଟା ଟେଷ୍ଟ ହିସାବରେ ନିଆହେଇଥିଲା ଯେ କେତେ ଦୂର ଏଇଟା କାଲି ଆସୁଛି ସକ୍ସେସଫୁଲ କେତେ ଦୂର ହଉଛି, ଯାହା ହଉ ବହୁତ ବଢିଆ ସକ୍ସେସଫୁଲ ହେଲା। ତେଣୁକରି ଏଇ ଯୋଉ ଅନ୍ତରାଷ୍ଟ୍ରୀୟ ପ୍ରାଇଜ୍ ଦିଆହଉଛି ତାହା ଛୋଟିଆ ଆକାରରେ କରାହେଇଥିଲା, ଯଦି ମୁଁ କିମ୍ବା ମୁଁ ପ୍ରିୟଧାମ ଯାଏ ଯୋଉ ବାହୁରୀ ବନ୍ଧୁ ସାହୁଙ୍କର ସ୍ୱର୍ଗତ ବାହୁରୀ ବନ୍ଧୁ ଯେତେ ଗାୟକ ସେମାନେ ଏହି କାର୍ଯ୍ୟକ୍ରମକୁ ତାଙ୍କର ମରିବାରେ ରଖିଛନ୍ତି, ତେଣୁକରି ଏ ଅର୍ଥ ରାଶି ଏଥର ଛୋଟ ଛୋଟ ଆକାରରେ ହେଇଛି ସେଇଟା ନିଶ୍ଚିନ୍ତ ଭାବରେ ଏନହାନ୍ସ ବଢ଼େଇବା, ତେଣୁକରି ଯଦି ଆସନ୍ତା ବର୍ଷ ହୁଏ ତାକୁ ଆପଣମାନେ ବି କ'ଣ କଲେ କ'ଣ ହବ ସେ ଆଗରୁ ଆମକୁ ଇନ୍ସଟ୍ରକ୍ସନ୍ ଦେଲେ ଆମେ ଏହି ଅନୁସାରେ ପ୍ରିପେୟାର ହେବା, ଏହି ଅନୁସାରେ କରିବା ଆଇଟମ ଏହି ଜିନିଷ। ରଖ ଗୋଟେ ଫଟୋ ଉଠେଇବା, ରଖ ଗୋଟେ ଫଟୋ ଉଠେଇବା, ଲାଷ୍ଟ ଟାଇମ ପାଇଁ, ଲାଷ୍ଟ ଟାଇମ ପାଇଁ ଜୟ ଜୟ ମାମା ଲକ୍ଷ୍ମୀ କି ଜୟ। ଭ୍ଲଗ୍ ସରିଗଲା, ବର୍ତ୍ତମାନ ସେକେଣ୍ଡ ଭ୍ଲଗ୍ ଏଇଟା ମୋର ଥିଲା, ଆଉ ଡ୍ୟାନ୍ସ ତ ବହୁତ ହେଲା, ଲକ୍ଷ୍ମୀ ପୂଜା ବି ଭଲ ଭାବରେ ହେଲା, ଆଜି ପ୍ରସେସନ୍ କରିଲୁ ଫେରିଲୁ, ମୋ ଦେହ ବି ଖରାପ ହେଲା, ଦେହ ଖରାପ ସତ୍ତ୍ୱେ ବି ହେଲେ ମୁଁ ଯାଇକି ଡ୍ୟାନ୍ସ କଲି, ବହୁତ ଡ୍ୟାନ୍ସ ଭିଡ଼ିଓ ଦେଖିବି, ଆଉ ହେଇଗଲା ଯଦି ଭଲ ପାଇବା ଏଭଳିଆ ମିଳୁଥିବ ତାହେଲେ ଆହୁରି ମୋତେ ଭିଡ଼ିଓ କରିବି ଆପଣମାନେ କହିବେ ବୋଲେ।